ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କିପରି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ସବୁଠାରୁ ଭିନ୍ନ କାମ, ଯେଉଁଟାକି ମୁଁ କେଉଁ ବର୍ଷ କରିନି, ଏଇ ବର୍ଷ କରୁଛି, ଆସନ୍ତୁ ମୁଁ ଦେଖେଇବି। ତ ଏଗୁଡ଼ିକ ହେଉଛି ମୋର ଧନିଆ ମଞ୍ଜି। ତ ଧନିଆ ପତ୍ର ଗୋଟେ ଏମିତି, ଯେଉଁ ତରକାରୀରେ ପକାନ୍ତୁ କି ଯେଉଁଥିରେ ବି ପକାନ୍ତୁ, ତା'ର ବାସ୍ନାଟା ବହୁତ ଭଲ ଆସେ, ତା ଫ୍ଲେଭରଟା ବି ବହୁତ ଭଲ ଲାଗେ। ଆଉ ତ ମୁଁ 2 ଦିନ ହେଲାଣି ଏ ଧନିଆ ମଞ୍ଜିକୁ ପାଣିରେ ବତୁରେଇକି ରଖିଥିଲି 48 ଘଣ୍ଟା ପାଇଁ। ତାପରେ ମୁଁ ଆଜି ଛାଣିକି ନେଇକି ଆସିଛି। ତ ମୁଁ ଆଉ ଅଲଗା ଜାଗାରେ ନ ପକାଇକି 2ଟା ଜରି ବସ୍ତାକୁ ଫୋଲ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ ଏଠି। ତ ମୁଁ 2ଟା ଜରି ବସ୍ତାରେ ଏ ଧନିଆ ମଞ୍ଜିକୁ ଆଜି ପକାଉଛି। କିଛି ଦିନ ପରେ ଆର ଗଜା ହେବ, ଗଛ ବି ମଧ୍ୟ ହେବ। ତ ହେଲା ପରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ସେୟାର କରିବି। ଆପଣମାନେ ମଧ୍ୟ ଆପଣଙ୍କ ଛାତ ଉପରେ ଚାହିଁଲେ ଧନିଆ, କୋଶଳା, ଯେକୌଣସି ପନିପରିବା ବି କରିପାରିବେ। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିନ୍ତ କରିବେ। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆ ସହିତ ମୁଁ ଆଉ କିଛି କୋଶଳା ମଞ୍ଜି ମଧ୍ୟ ବୁଣିଛି, ଆଉ କିଛି ବରଗୁଡ଼ି ଗଛ ମଧ୍ୟ ଲଗେଇଛି। ତ ଯେକୌଣସି ଗଛ ଆଗ ଉଠିବ, ମୁଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣମାନେ ଆପଣଙ୍କ ଛାତ ଉପରେ କି କି ଗଛ, ପରିବା ଗଛ, ଫୁଲ ଗଛ ଲଗାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।